ଆପଣ କ'ଣ ଅଫିସରେ 8ରୁ 10 ଘଣ୍ଟା ବସି ରହୁଛନ୍ତି? ଯଦି ହଁ, ତେବେ ଆପଣଙ୍କ ପାଇଁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖବର। ଏକ ରିସର୍ଚ୍ଚ ଅନୁସାରେ ଯଦି ଆପଣ ଅଫିସରେ ଲଗାତାର ବସି ରହୁଛନ୍ତି, ତେବେ ଆପଣ କ୍ୟାନ୍ସର ଓ ଅନ୍ୟ ଗମ୍ଭୀର ବିମାରୀର ସାମ୍ନା କରିପାରନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ଆପଣ ସକାଳୁ 1 ଘଣ୍ଟା ଜିମ୍ ଯାଉଛନ୍ତି, ତେବେ ଏହି ସମସ୍ୟା ମଧ୍ୟ ଦୂର ହେବ ନାହିଁ। ବିଶେଷଜ୍ଞଙ୍କ ମତରେ ଆପଣ ସାରା ଦିନ ଯଦି କେବଳ ବସି ରହୁଛନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ପ୍ରତି 30ରୁ 60 ମିନିଟ୍ ମଧ୍ୟରେ ଅତି କମ୍ରେ 2ରୁ 5 ମିନିଟ୍ ଛିଡ଼ା ହୁଅନ୍ତୁ, ଚାଲନ୍ତୁ, ଷ୍ଟ୍ରେଚିଂ କରନ୍ତୁ କିମ୍ବା ପାଣି ପିଇବାକୁ ଯାଆନ୍ତୁ। ଅର୍ଥାତ୍ ଆପଣ ଏକତରଫା ଭାବେ ବସି ନ ରହି ମଝିରେ ମଝିରେ ଚଲାବୁଲା କରିବା ସ୍ୱାସ୍ଥ୍ୟ ପାଇଁ ଭଲ। ନହେଲେ ଆପଣ ଭୟଙ୍କର ବିମାରୀର ସାମ୍ନା କରିପାରନ୍ତି। ତେଣୁ ଆପଣ ନିୟମିତ ବ୍ୟାୟାମ କରନ୍ତୁ। ଆଉ ଏଇ ଯେଉଁ ଚଲାବୁଲା କରିବାର ଛୋଟ ଛୋଟ ଅଭ୍ୟାସ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ସାବ୍ୟସ୍ତ ହୋଇଥାଏ।